ମାତୃତ୍ୱ ଦିବସରେ ଓଡ଼ିଆ ମାଙ୍କ ଆଖିରେ ଲୁହ, ନିଜ ପିଲାଙ୍କ ପାଇଁ ଲଢୁଛନ୍ତି ନ୍ୟାୟର ଲଢ଼େଇ। ପୋଲିସ ଦେଇଛି ନିର୍ଯାତନା, ସରକାର ଦେଇଛନ୍ତି ପ୍ରତାରଣା, କିଏ ପୋଛିବ ମା ଆଖିର ଲୁହ। ନୟାଗଡ଼ ଯଦୁପୁରର ବହୁ ଚର୍ଚ୍ଚିତ କୁନି ଝିଅ ପରି ଅପହରଣ ଓ ହତ୍ୟା ମାମଲାକୁ ବିତିଲାଣି 10 ମାସ, ହେଲେ ଏବେ ବି ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ପରିର ମା ସୌଦାମିନୀ ସାହୁ। ଘଟଣାର ସିବିଆଇ ତଦନ୍ତ ଦାବି କରି କୋର୍ଟଙ୍କ ଦ୍ୱାରସ୍ଥ ବି ହୋଇଛନ୍ତି। ଏହି ଘଟଣାରେ ମନ୍ତ୍ରୀ ଅରୁଣ ସାହୁ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି ପରିର ବାପା ମା। ଖାଲି ଗୋଟେ ମିଛ ପ୍ରହସନ କରୁଛନ୍ତି, କେସ୍ଟା ଯେତେବେଳେ କଥାଟା ଆଗକୁ ଆଗେଇ ଗଲା, ଚାରିଆଡ଼େ ପ୍ରଚାର ହେଇଗଲା, କାଳେ ତାଙ୍କ ମନ୍ତ୍ରୀ ଉପରେ କିଛି ପ୍ରଭାବ ପଡ଼ିବ, କାଳେ କିଛି କଥା କିଛି ସତ୍ୟ ତାଙ୍କ ଭିତରୁ କିଛି ସତ୍ୟ ଅଛି ବାହାରକୁ ବାହାରି ପଳେଇ ଆସିବ, ସେ କେସ୍ଟାକୁ କେମିତି ଚାପିବେ, ସେ କଥାଟାକୁ କେମିତି ଚାପିବେ, ବାହାରକୁ ନ ବାହାର କରିବେ, ସେଥିପାଇଁ ସେ ଗୋଟେ ପରେ ଗୋଟେ ପ୍ଲାନ୍ କରିକି ଏଇ ସବୁ କାମ କରୁଛନ୍ତି। ଅଗଷ୍ଟ ମାସରୁ ପିହୁ ନିଖୋଜ, ଗାଁ ଦାଣ୍ଡରେ କୁନି ଝିଅଟି ଖେଳୁଥିଲା, କିଏ ଉଠାଇ ନେଲା। ମଦର୍ସ ଡେରେ ମାର ଆଖି ଖୋଜୁଛି ପିହୁକୁ, ଝିଅ ପାଇଁ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ପିହୁର ମା ମୋନାଲିସା। ପୋଲିସ ବି ଦେଇଛି ମାନସିକ ନିର୍ଯାତନା, କେହି ଶୁଣୁନାହାନ୍ତି ଗୋଟେ ମାର ଗୁହାରି, ସାହାଯ୍ୟ କରିବା ପାଇଁ ଚାହୁଁନାହାନ୍ତି କି ଉଚ୍ଚସ୍ତରୀୟ ତଦନ୍ତ ହେଇକି ମୋ ପିଲା ମୋତେ ମିଳିପାରୁ ସେଇଟା ଚାହୁଁନାହାନ୍ତି। ମାତୃ ଦିବସରେ ସମସ୍ତଙ୍କ ଛୁଆ ମାଙ୍କ ପାଖରେ ତାଙ୍କ ଛୁଆ ଅଛି, କିନ୍ତୁ ମୋ ପାଖରେ ମୋ ଛୁଆ ନାହିଁ। ମୋ ଛୁଆ ଘରେ କି ମୁଁ ଯେଉଁ କଷ୍ଟ ଯନ୍ତ୍ରଣାରେ ଅଛି ସେଟା କେବଳ ମୁଁ ଜାଣିଛି। 2016ରେ ପଙ୍କପାଳ ଉଲ୍ଲାସ ଜେନା ହତ୍ୟା ମାମଲାକୁ ବିତିଲାଣି 6 ବର୍ଷ, ହେଲେ ହତ୍ୟାକାରୀଙ୍କୁ ଧରିପାରୁନି ପୋଲିସ। ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଓ ତାଙ୍କ ପୁଅ ତଥା ପାରାଦୀପ ବିଜେଡି ବିଧାୟକ ସମ୍ବିତ ରାଉତରାୟଙ୍କ ଚାପରେ କ୍ରାଇମବ୍ରାଞ୍ଚ ଆକ୍ସନ ନେଉନଥିବାରୁ ଆସିଛି ସାଂଘାତିକ ଅଭିଯୋଗ, କେହି ଶୁଣିଲେନି। ଉଲ୍ଲାସଙ୍କ ମା ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କଲେ, ହେଲେ ତାଙ୍କୁ ଜେଲରେ ପୁରାଇ ଦେଲା ପୋଲିସ, କିନ୍ତୁ ତଦନ୍ତ କଲା ନାହିଁ। ଆସାମୀ ବୁଲୁଛନ୍ତି ମୋ ପାଖରେ, ମୁଁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲିନି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରି କହୁଛି, ମୋତେ ଟିକେ ଯଦି ଦୟାକରି ମୋତେ ଟିକେ ନ୍ୟାୟ ଦିଅନ୍ତେ, ସିବିଆଇ କି ତଦନ୍ତ କରିବାକୁ ଦେଇ ଯଦି ନ୍ୟାୟ ମୁଁ ପାଆନ୍ତି ଟିକେ ମୁଁ ଶାନ୍ତିରେ ମରିପାରନ୍ତି। ଏ ମା ହେଉଛନ୍ତି କୁଜଙ୍ଗର ସୁଲୋଚନା ଦାସ। ପୁଅ ଅମୃତ ଦାସର ମୃତ୍ୟୁ ଦୁର୍ଘଟଣା ନୁହେଁ, ହତ୍ୟା, ହେଲେ ତାଙ୍କ କଥା ନା ଜଗତସିଂହପୁର ପୋଲିସ ଶୁଣିଲା ନା କ୍ରାଇମବ୍ରାଞ୍ଚ। ଆତ୍ମହତ୍ୟା ଉଦ୍ୟମ ବି କରିଥିଲେ ସୁଲୋଚନା, ହେଲେ କେହି ଶୁଣିଲେନି। ବିଧାୟକ ଅତନୁ ସବ୍ୟସାଚୀ ନାୟକ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ସରକାର ଆମକୁ ନ୍ୟାୟ ଦେଇପାରିଲାନି, ଆସି 3 ବର୍ଷ ହେଇଗଲା, ମୋ ପୁଅକୁ ହରେଇ ମୁଁ ବହୁତ ଦୁଃଖରେ ଅଛି, ଆଉ ସମସ୍ତଙ୍କ ଦ୍ୱାରସ୍ଥ ହେଲେ ବି ସୁଦ୍ଧା କୌଣସି ନ୍ୟାୟ ମୁଁ ପାଇଲି ନାହିଁ। ଆତ୍ମାହୁତି ଦେଲା ପରେ ବି ମୁଁ ସରକାର ମୋତେ ନ୍ୟାୟ ଦେଇପାରିଲେନି। ମାଆକୁ ସମ୍ମାନ ଦେବା କଥା କହୁଛନ୍ତି, କିନ୍ତୁ ମାଆକୁ ସମ୍ମାନ କ'ଣ ଦେବେ, ମାଆକୁ କନ୍ଦେଇ କନ୍ଦେଇ ମାରୁଛନ୍ତି। ପୁଅର ହତ୍ୟାକାରୀଙ୍କୁ ଧରିବା ପାଇଁ ଲଢ଼େଇ କରୁଛନ୍ତି ସୁବାସିନୀ ବେହେରା। 2016 ଜୁଲାଇ 16 ତାରିଖରେ ଭୁବନେଶ୍ୱରର ଡେଲ୍ଟା ଛକ ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ରୁ ସନ୍ଦେହଜନକ ଭାବେ ମିଳିଥିଲା ଇଞ୍ଜିନିୟର ଅକ୍ଷୟ ପୋଥାଳଙ୍କ ମୃତଦେହ। ମା ସୁବାସିନୀ ଆଣିଥିଲେ ହତ୍ୟାର ସାଂଘାତିକ ଅଭିଯୋଗ, କିନ୍ତୁ ନାଲି ଫିତା ତଳେ ଚାପି ହୋଇଯାଇଛି ତଦନ୍ତ। ନବୀନ ସରକାର କହୁଛନ୍ତି ମୋର 4.5 କୋଟି ଓଡ଼ିଆ ମୋ ପରିବାର, କିନ୍ତୁ ମୁଁ ବୋଧେ 4.5 କୋଟି ପରିବାର ଭିତରେ ନୁହେଁ। ସେଥିପାଇଁ ମୁଁ ଦୀର୍ଘଦିନ ଧରି ଲଢ଼େଇ କଲା ପରେ ମଧ୍ୟ ମୋର କୌଣସି ନ୍ୟାୟ ମୋତେ ମିଳୁନି। ମା ଆଖିରେ ଲୁହ, ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି ଏହି ଓଡ଼ିଆ ମା ମାନେ, କିଏ ପୋଛିବ ଏମାନଙ୍କ ଆଖିର ଲୁହ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।